Hello friends, welcome to Ramu's 8455. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସଂଖ୍ୟାମାନଙ୍କୁ ଜାଣିବା। ଆସ ପଢ଼ିବା। ଆମେ ପୂର୍ବ ସଂଖ୍ୟା ସହିତ ପରିଚିତ ହୋଇଛୁ। ବସ୍ତୁଗୁଡ଼ିକୁ ଗଣିବା ଓ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ ଓ କେଉଁଠାରେ କମ୍ ପରିମାଣରେ ଜିନିଷ ଅଛି, ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କୁ ବ୍ୟବହାର କରିଥାଉ। ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କୁ ବ୍ୟବହାର କରିଥାଅ, ତାହା ଦୁଇଟି ଉଦାହରଣ ଦିଅ। ଅଧିକ ସଂଖ୍ୟା ଜିନିଷକୁ ଗଣିବା ବେଳେ ସାଧାରଣ ଆମେ ବଡ଼ ସଂଖ୍ୟାମାନଙ୍କୁ ବ୍ୟବହାର କରିଥାଉ। ଯେପରି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟିଏ ଟ୍ରକରେ ବୋଝେଇ ହେଉଥିବା କମଳା ସଂଖ୍ୟା, ତୁମ ବ୍ଲକ ଜିଲ୍ଲାରେ ଲୋକ ସଂଖ୍ୟା ଇତ୍ୟାଦି। ଆସ ସେହିସବୁ ମନେ ପକାଇବା। ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ ଟଙ୍କା ରଖିଥିଲେ, ତାହା ତଳେ ଦିଆଯାଇଛି। ମହେଶ ରଖିଛି, ସୁଖବିନ୍ଦର, ସରିତା, ରଙ୍କନାଥ, ଜମିଲ। ତାହେଲେ ମହେଶ ରଖିଛି କେତେ ଟଙ୍କା? ଆସ ଗଣିବା। ମହେଶ ରଖିଛି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ମହେଶ ରଖିଛି 1 ଲକ୍ଷ। ସୁଖବିନ୍ଦର ରଖିଛି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 4,56,349। ସରିତା ରଖିଛି 2,80,593। ରଙ୍କନାଥ ରଖିଛି 3,50,000। ଆଉ ଜମିଲ ରଖିଛି 1,87,532। ଏବେ ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। କାହା ପାଖରେ କେତେ ଟଙ୍କା ଅଛି କୁହ। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣ କମା ବ୍ୟବହାର କରି ଲେଖ। ଯେପରି ଫାଷ୍ଟ ଅଛି ମହେଶ। ମହେଶ ପାଖରେ କେତେ ଟଙ୍କା ଅଛି, ଆମେ କମା ବ୍ୟବହାର କରି ଲେଖିବା। ମହେଶ ପାଖରେ ଅଛି କେତେ ଟଙ୍କା? 1 ଲକ୍ଷ ଟଙ୍କା। 1 ଲକ୍ଷକୁ କିପରି ଆମେ କମା ବ୍ୟବହାର କରିକି ଲେଖିବା, ଆମେ ଜାଣିପାରିବା। ତାହେଲେ ମହେଶ ପାଖରେ କେତେ ଟଙ୍କା ଅଛି? ମହେଶ ପାଖରେ ଅଛି 1 ଲକ୍ଷ ଟଙ୍କା। କେତେ ଟଙ୍କା ଅଛି? ମହେଶ ପାଖରେ ଅଛି 1 ଲକ୍ଷ ଟଙ୍କା। ଆମେ 1 ଲକ୍ଷକୁ କିପରି କମା ଦେଇକି ଲେଖିବା? ତାହେଲେ ଆମେ ତ ଜାଣିଛନ୍ତି, ଆମେ ତ ପଢ଼ା ଶିଖିଛନ୍ତି, ଗଣିବା ଶିଖିଛନ୍ତି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 1 ଲକ୍ଷକୁ ଆମେ କମା ଦେଇକି ଏଇଭଳି ଲେଖିବା। ତାର ସୁଖବିନ୍ଦର ପାଖରେ କେତେ ଅଛି? ସୁଖବିନ୍ଦର ପାଖରେ କେତେ ଅଛି? ସୁଖବିନ୍ଦର ପାଖରେ ଅଛି 4 5 6 3 4 9। ସୁଖବିନ୍ଦର ପାଖରେ ଅଛି ଏତିକି ଟଙ୍କା। ଆମେ କମା ଦେଇକି ବ୍ୟବହାର କରିକି ପଢ଼ିବା। ତାହେଲେ ଆମେ ଜାଣିପାରିଲେ 4,56,349 ଟଙ୍କା। ସରିତା ପାଖରେ ଅଛି ସରିତା ପାଖରେ ଅଛି 2,80,593। ରଙ୍କନାଥ ପାଖରେ ଅଛି 3,50,000। ଜମିଲ ପାଖରେ ଅଛି 1,27,532 ଟଙ୍କା। ତାପରେ ପଢ଼ିବା। କହିଲେ କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ଆମେ ଦେଖିବା କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି। ସରି, ଏଇଠି କମା। ତାପରେ ଦେଖିବା ଏଠି ଅଛି ମହେଶ ରଖିଛି 1 ଲକ୍ଷ, ସୁଖବିନ୍ଦର ରଖିଛି 4,56,349, ସରିତା ରଖିଛି 2,80,593, ରଙ୍କନାଥ ରଖିଛି 3,50,000, ଆଉ ଜମି ରଖିଛି 1,27,532। ତାଙ୍କ ଜମା ଖାତାରେ ଏତିକି ଟଙ୍କା ଅଛି। ତାହେଲେ ସବୁଠାରେ କାହା ଖାତାରେ ଅଧିକ ଟଙ୍କା ଅଛି? ସୁଖବିନ୍ଦର ଖାତାରେ ଅଧିକ ଟଙ୍କା ଜମା ଅଛି। ସବୁଠାରୁ କମ୍ ଟଙ୍କା କାହା ଖାତାରେ ଜମା ଅଛି? ମହେଶ ଖାତାରେ କମ୍ ଟଙ୍କା ଜମା ଅଛି। ତାପରେ କ'ଣ କହିଲା? 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ତାପରେ କହିଲା 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ କ୍ରମରେ ସଜାଇ ଲେଖିବା ଆମେ। ତାହେଲେ ଅଧିକ କାହା ଖାତାରେ ଅଛି? ସୁଖବିନ୍ଦର ଖାତାରେ। ତାପରେ ଅଛି ରଙ୍କନାଥଙ୍କ ଖାତାରେ। ତାପରେ ଅଛି ସରିତାଙ୍କ ଖାତାରେ। ତାପରେ ଅଛି ଜମିଲିଙ୍କ ଖାତାରେ। ତାପରେ ଅଛି ମହେଶଙ୍କ ଖାତାରେ। ସୁଖବିନ୍ଦର ରଙ୍କନାଥଙ୍କ ଖାତାରେ ଅଛି। ତାପରେ ସରିତାଙ୍କ ଖାତାରେ ଅଛି। ତାପରେ ଜମିଲିଙ୍କ ଖାତାରେ ଅଛି। ତାପରେ ମହେଶଙ୍କ ଖାତାରେ ଅଛି। ଆମେ ଏବେ କ'ଣ କଲେ? କାହା ଖାତାରେ ଅଧିକ ଅଛି, ମାନେ ବଡ଼ରୁ ସାନ କ୍ରମରେ ଆମେ ସଜାଇ ଲେଖିଲେ। ୟାକୁ କମା ବ୍ୟବହାର କରିବା। ତାପରେ ଆମେ ଜାଣିଛୁ 1 ଲକ୍ଷ 10 ଅଇତ 100 ହଜାର। ତାହେଲେ 1 ଲକ୍ଷ, 1 ଲକ୍ଷ 10 ଅଇତ, ତାହେଲେ 1 ଲକ୍ଷ 10 ଅଇତ, 10 ଅଇତ ମାନେ 1 10 100 ହଜାରେ ଅଇତ ଲକ୍ଷ। ସେ କହୁଛି 1 ଲକ୍ଷ ଯିଏ 10 ଅଇତ, ତାହେଲେ 10 ଅଇତ, 10 ଅଇତ ଯିଏ ଆମେ ଏଇଭଳି ସଜାଇ ଲେଖିଲେ। ତାପରେ କ'ଣ କହିଲା? 100 ହଜାର। 100 ହଜାର କିପରି ଲେଖିବା? 100 ହଜାରକୁ ଆମେ ଏଇଭଳି ଲେଖିବା। 1 10 100 ଇଏ ହେଲା ହଜାରେ, 1 10 100 ହଜାର, ଇଏ ହେଲା 1 10 100 ହଜାରେ ଅଇତ ଲକ୍ଷ। ବୁଝିହେଉଛି?